ଭାରତୀୟ ଖେଳ ଇତିହାସରେ ନୂଆ ଯୁଗର ଆରମ୍ଭ। ପାରା ଅଲିମ୍ପିକ୍ସ ଇତିହାସରେ ଯୋଡ଼ି ହେଲା ନୂଆ ଅଧ୍ୟାୟ। ଗୋଟିଏ ଦିନରେ ଦୁଇଟି ସ୍ୱର୍ଣ୍ଣ ସହ ପାଞ୍ଚ ପଦକ, ସୁଟିଂରେ ସୁନା ଜିତିଲେ ଅବନି, ବିଶ୍ୱ ରେକର୍ଡ ସହ ଜାଭଲିନ୍ରେ ସୁମିତ ଅନ୍ତିଲ ଜିତିଲେ ସ୍ୱର୍ଣ୍ଣ, ଡିସ୍କସ୍ ଥ୍ରୋରେ ଦେଶକୁ ରୌପ୍ୟ ଦେଲେ ଯୋଗେଶ ଖଟୁନିଆ। ସୋମବାର ସକାଳ ଥିଲା ଭାରତ ପାଇଁ ସ୍ୱର୍ଣ୍ଣିମ ସକାଳ। ଟୋକିଓ ପାରା ଅଲିମ୍ପିକ୍ସରେ ଗୋଟିଏ ଦିନରେ ଭାରତକୁ ମିଳିଲା ପାଞ୍ଚଟି ପଦକ। ପ୍ରଥମ ଥର ପାଇଁ 10 ମିଟର ଏୟାର ରାଇଫଲରେ ସ୍ୱର୍ଣ୍ଣ ଜିତିଲେ 19 ବର୍ଷୀୟ ଅବନୀ ଲଖେରା। ପାରା ଅଲିମ୍ପିକ୍ସରେ ସ୍ୱର୍ଣ୍ଣ ପଦକ ଜିତିବାରେ ଅବନୀ ଦେଶର ପ୍ରଥମ ମହିଳା। 11 ବର୍ଷ ବୟସରେ ଅବନୀ ଏକ କାର୍ ଦୁର୍ଘଟଣାର ସମ୍ମୁଖୀନ ହୋଇଥିଲେ, ଆଉ ଏହାପରେ ସେ ସବୁଦିନ ପାଇଁ ହ୍ୱିଲ୍ ଚେୟାରକୁ ଆସିଗଲେ। ହେଲେ କେବେ ବି ସେ ନିଜ ଲକ୍ଷ୍ୟ ଆଗରେ ଏହାକୁ ବାଧକ ହେବାକୁ ଦେଇନାହାନ୍ତି। ସେ ବଡ଼କର ଓର କୋଇ ଖୁସି ହୋଇନି ସକତି କି ହମାରି ପୋତି ଅବ ନୀ ଲେଖରାନେ ଅଲମ୍ପିକ ମେ ଗୋଲ୍ଡ ଜିତା ହେ ଔର ୟେ ଇସକି ମେହନତ କା ମତଲବ ଫଲ ଇସକୋ ମିଲା ହେ ଇସେ ବହୁତ ହି ଖୁସି ହେ। ବହୁତ ଖୁସି ହୋ ରହି ହୈ, ବହୁତ ଖୁସି ହୋ ରହି ହୈ, ଗର୍ବ ହୋ ରହା ହୈ ମେରେ କୋ ଡବ୍ବୁ କେ ଉପର। ରିଜଲ୍ଟ ଚାହେ ଜୋ ବି ହୋ ହମ ତୁମାରେ ସାଥ ହୈ ୟେହି କରନା ଚାହୁଁଗା। ସେହିପରି ସୁମିତ ଅନ୍ତିଲ ଜାଭଲିନ୍ରେ ଭାରତକୁ ଦେଇଛନ୍ତି ସ୍ୱର୍ଣ୍ଣ, ବିଶ୍ୱ ରେକର୍ଡ ସହ ଦେଶ ପାଇଁ ସ୍ୱର୍ଣ୍ଣ ଆଣିଛନ୍ତି ସୁମିତ। 68.55 ମିଟର ଦୂରତାକୁ ଜାଭଲିନ୍ ଫିଙ୍ଗି ଏହି ଇତିହାସ ରଚିଛନ୍ତି ସୁମିତ। ସେହିପରି ଜାଭଲିନ୍ ଥ୍ରୋରେ ଭାରତ ପାଇଁ ଆଉ 2ଟି ପଦକ ଜିତିଛନ୍ତି ଦେବେନ୍ଦ୍ର ଖଜାରିଆ ଓ ସୁନ୍ଦର ସିଂ। ଦେବେନ୍ଦ୍ରଙ୍କୁ ରୌପ୍ୟ ପଦକ ମିଳିଥିବା ବେଳେ ସୁନ୍ଦର ବ୍ରୋଞ୍ଜ ପଦକ ହାସଲ କରିଛନ୍ତି। ଗୋଟିଏ ଦିନରେ ଜାଭଲିନ୍ ଥ୍ରୋରୁ ଭାରତକୁ ଆସିଛି 3ଟି ପଦକ। मेरी कोशिश गोल्ड लेने की थी, पर खेल में अप एंड डाउन होता है, लेकिन अच्छा है कि मैं मेडल की हैट्रिक लगा दी देश के लिए और 3 मेडल जीते हैं मैंने मेरी लाइफ में और मुझे बहुत खुशी है। सेपटे डिस्कस थ्रो रे मध्य भारत को मिली सफलता। भारत में रौप्य पदक जीत जोगेश खटुनिया। मेरे दिल में यूं लगता था कि सब मतलब अपने बच्चे के लिए सब कुछ खेलने के लिए लाते हैं और मैं अपने बच्चे को व्हील चेयर दे रही हूँ, मतलब बहुत ही बात का दुख लगता था, लेकिन आज उसको इस जगह पे देख के मैं सब कुछ भूल चुकी हूँ। निकट रे शेष होइतिबा टोकियो समर ओलंपिक रे भारत सर्वकालीन रेकर्ड पदक हासिल करथिला। गोटे स्वर्ण, 2टी रौप्य एवं 4टी ब्रोंज, मोट 7टी पदक जीतिला भारत। यास जाभलिन थ्रो रे प्रथम स्वर्ण पदक जीति इतिहास रचिले नीरज चोपड़ा। ଟୋକିଓ ଅଲମ୍ପିକରେ ଚମକିବା ପରେ ଏବେ ପାରା ଅଲମ୍ପିକରେ ମଧ୍ୟ ଚମତ୍କାର ଖେଳର ପ୍ରଦର୍ଶନ କରୁଛନ୍ତି ଦେଶର ଖେଳାଳି। ରିପୋର୍ଟ, ଅର୍ଗସ ନ୍ୟୁଜ।